कटक एससीबी दुई जन रोगी दुष्कर्म अभियोग घटना एससीबी रे तीनी जनिया कमिटी रो तदंत आरंभ होईछि। डीएमईटी जुग्म डीएमईटी एवं एससीबी अधीक्षक तदंत आरंभ करिछन्ति। गतकाली स्वास्थ्य विभाग पक्षरु तदंत निर्देश दिया जाइथिला। आज एही टीम सुपरिटेंडेंट ओ कॉलेज डीन एवं प्रिंसिपल को सह आलोचना करिछन्ति। घटना जहां घटीथिला ता उपरे आमे सूचना नेउछु बोली तदंतकारी टीम कहिछन्ति। तदंत कमिटी रो सूचना परे संप्रक्त डाक्टर को सस्पेंड कराजिबो कि नाही तार निष्पत्ति नियाजिबो। प्राथमिक तदंत रिपोर्ट सरकार को प्रदान कराजिबो। कार्डियोलॉजी विभाग रो मुख्य प्रोफेसर एवं उपस्थित थिबा समस्त स्टाफ को पचरा उचरा कराजिबो। एसओपी पालन करा जायथिला कि नाही तार भी अनुध्यान कराजिबो। आगामी दिन रे एभली घटना रो जेभली पुनरावृत्ति न हुए सेथि पई प्रोटोकॉल प्रस्तुत कराजिबो। ए संपर्क रे सूचना देछंती डीएमईटी प्रोफेसर डाक्टर संतोष कुमार मिश्र। ଶୁଣନ୍ତୁ, ଘଟଣା ଯାହା ଇନ୍ସିଡେଣ୍ଟ ହେଇଛି ସେ ବିଷୟରେ ଆମେ ସବୁ ଇନଫର୍ମେସନ୍ ନେଇଛୁ। ଆମେ ଯେଉଁ ରିପୋର୍ଟ କରିବୁ ସେଇଟା ଗଭର୍ଣ୍ଣମେଣ୍ଟକୁ ଦେବୁ, ଦେନ୍ ଗଭର୍ଣ୍ଣମେଣ୍ଟ ବି ଡିସାଇଡ଼ କରିବ। ଯେହେତୁ ସେ ଆକ୍ୟୁଜ୍କୁ ଆରେଷ୍ଟ କରାଯାଇଛି, ତାକୁ ସାର୍ ସସ୍ପେଣ୍ଡ କରିବା ଦିଗରେ କ'ଣ ଦିଆଯିବ, କ'ଣ ବର୍ତ୍ତମାନ ସେଇଟା ଡିସିସନ୍ ହେବ ଇନକ୍ୱାରୀ କମିଟି ରିପୋର୍ଟ ପରେ ଡିସିସନ୍। ନାଇଁ, ଫାଇଣ୍ଡିଙ୍ଗସ୍ ବି ମୁଁ କହିପାରିବିନି, କାରଣ ରିପୋର୍ଟ ଆମକୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ, ତେଣୁ ସେଇ ଫାଇଣ୍ଡିଙ୍ଗସ୍ ମୁଁ କହିପାରିବିନି। ଆପଣ ଜାଣିଛନ୍ତି ଅଲରେଡ଼ି ପୋଲିସ କେସ୍ ହେଇଛି, ଏଇଟା ଆମର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଅଛି, ତାଙ୍କ ପ୍ରଫେସରଙ୍କୁ ଦିଆଯାଇଛି। ଆଉ ଯେଉଁମାନେ ଏକ୍ଜାମିନ୍ କରିଥିଲେ ଗାଇନିକ୍ ଡିପାର୍ଟମେଣ୍ଟ ଆଉ ଆମର ଏଫ୍ଏମ୍ଡି ଡିପାର୍ଟମେଣ୍ଟ ପ୍ରିନ୍ସିପାଲ୍, ସେମାନଙ୍କ ସହ ଡିସ୍କସନ୍ ହେଇଛି। ସାର୍, ଆଉ ଗୋଟେ କଥା, ଯେଉଁ ଏସ୍ଓପି ରହିଛି ଯେ ଆଟେଣ୍ଡାଣ୍ଟ ରହିବେ, ମହିଳା ଆଟେଣ୍ଡାଣ୍ଟ, ସେ ବିଷୟରେ ଆମେ ପଚାରିକି ସାର୍ ଏସ୍ଓପି ପାଳନ ହେଇଥିଲା। ସାର୍, ଏସ୍ଓପି ପାଳନ ହେଇଥିଲା ଏଥିରେ ସାର୍ ଯାହା ସବୁ ରିପୋର୍ଟ ଲେଖିକି ଆମେ ଦେଖୁ ନା ସାର୍, ଆପଣଙ୍କୁ କ'ଣ ଲାଗୁଛି ଏଇଟା ସାର୍ ଫର୍ଦର କେମିତି ଏସ୍ସିବିରେ ଏଇଟା ସାର୍ କ'ଣ ଆକ୍ସନ୍ ଫର୍ଦର ନ ହେବ, ସେଥିପାଇଁ ବି ଆମର ପ୍ରପୋଜାଲ୍ ଦିଆହେବ ଯାହା ହେଇଛି କହିଛି କେମିତି ହେଇଛି, କାରଣ ଏଇଟା ସେ କାହାକୁ ନ ଜଣେଇ ସେ ଇନ୍ସିଡେନ୍ସ ହେଇଛି, ତେଣୁ କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ରହୁଛନ୍ତି ଜଗନ୍ନାଥ ମହାନ୍ତି କଟକରୁ। ଜଗନ୍ନାଥ, ଯେତେବେଳେ ଗୋଟେ ଘଟଣା ଘଟିଯାଉଛି ତାପରେ ଏସ୍ଓପି ପାଳନ କରାଯାଇଛି କି ନାହିଁ, ପ୍ରୋଟୋକଲ୍ କ'ଣ ଥିଲା, ଆଗକୁ ପ୍ରୋଟୋକଲ୍ କରାଯିବ ଏଭଳି କିଛି ନିଷ୍ପତ୍ତି ନିଆଯାଉଛି, ବର୍ତ୍ତମାନ ତିନି ଜଣିଆ କମିଟି ତଦନ୍ତ ଆରମ୍ଭ କରିଛନ୍ତି, କ'ଣ ରହୁଛି ଅପଡେଟ୍? ଦେଖନ୍ତୁ, ଯେଉଁ କଥାଟି କହିଲେ ତା ନିହାତି ଭାବେ ସତ୍ୟ, କାରଣ ଆପଣ ଯେତେବେଳେ ଦେଖିବେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ଗୋଟେ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ ଉପରେ ଗୋଟେ ବଡ଼ ଦାଗ ଲାଗିଲା, ତାପରେ ବର୍ତ୍ତମାନ ତଦନ୍ତ ହେଉଛି। ତଦନ୍ତ ହୋଇସାରିଲା ପରେ କ'ଣ ବାହାରିବ ନିଷ୍କର୍ଷ ସେଟା ତ ପର କଥା, କିନ୍ତୁ ବର୍ତ୍ତମାନ ନିହାତି ଭାବେ ଗୋଟେ ଯେଉଁଭଳି ଭାବରେ ଗୋଟେ ଯେଉଁ ରୋଗୀମାନେ ଆସୁଛନ୍ତି, ସେ ମହିଳା ରୋଗୀମାନେ ବିଶେଷ କରି, ତାଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେଇଛି। ଯେତେବେଳେ ଆମେ ମେଡ଼ିକାଲକୁ ଯାଉଛୁ, ଆମେ ସେ ଜାଗାରେ କିଭଳି ଭାବେ ଟ୍ରିଟମେଣ୍ଟ ପାଇବୁ, କିଭଳି ଭାବରେ ଆମେ ଡକ୍ଟର ଆମକୁ ବିହେଭ୍ କରିବେ, ନିଶ୍ଚିତ ଭାବେ ତାହା ନେଇ, କାରଣ ଯେତେବେଳେ ଜଣେ ଡକ୍ଟରଙ୍କର ସମ୍ପର୍କୀୟା ଯାଇଛନ୍ତି, ଦୁଇ ଜଣ ସମ୍ପର୍କୀୟା ଯାଇଛନ୍ତି, ଜଣେ ମାଇଁ ଜଣେ ମାଆ, ତାଙ୍କ ସହିତ ଏଇଭଳି ଦୁଷ୍କର୍ମ କରାଯାଉଛି, ନିଶ୍ଚିତ ଭାବରେ ଯେତେ ବାହାରର ଯିଏ ଲୋକ ଯାଇଥିବେ ତାଙ୍କ ସହିତ କ'ଣ ନ କରାଯାଉ, ତାହାକୁ ନେଇକି ଗୋଟେ ପ୍ରଶ୍ନ ହେଉଛି। ତା'ପରେ ଆମେ ଯଦି ଗୋଟେ ଦେଖିବା, ଯେଉଁ ଘଟଣା ପରେ କାଲି ତ ଯେଉଁ ଅଭିଯୁକ୍ତ ଡାକ୍ତର ତ କୋର୍ଟ ଫରୱାର୍ଡ଼ ହୋଇସାରିଛନ୍ତି, ଆଜି ମଧ୍ୟ ଆମେ ଯେତେବେଳେ ଯାଇଥିଲୁ ଆଡ଼ିସନାଲ୍ ଡିସିପିଙ୍କର ପ୍ରତିକ୍ରିୟା ରଖି ନେଇଥିଲୁ, ସେତେବେଳେ ସେ କହିଥିଲେ ଯେ ଆଗାମୀ ଦିନରେ କ'ଣ ରହିଛି, କ'ଣ ଘଟଣା ରହିଛି, ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ ରହିବ କରାଯିବ, ବିଶେଷ କରି ଦରକାର ପଡ଼ିଲେ ବି ତାଙ୍କୁ ରିମାଣ୍ଡରେ ବି ଅଣାଯାଇପାରେ। ଆଉ ଗୋଟେ କଥା ରହିଲା, ଗୋଟେ ବଡ଼ କଥା ହେଉଛି ତାଙ୍କର ଯେଉଁ ମାନସିକ ପରୀକ୍ଷା ମଧ୍ୟ କରାଯିବ ଦରକାର ପଡ଼ିଲେ, କାରଣ କ'ଣ ସେ ମାନସିକ ସ୍ଥିତି ତାଙ୍କର ରହୁଛି, ଆଗରୁ ସେମିତି ଘଟେଇ ନାହାନ୍ତି ଯଦିଓ, କ'ଣ ମାନସିକ ସ୍ଥିତି ରହିଲା, କାରଣ ଯଦି ଦେଖିବା ଦୁଇ ଜଣ ପେସେଣ୍ଟ, ମହିଳା ପେସେଣ୍ଟ ଦୁଇ ଜଣ ଆସିଛନ୍ତି, ତାଙ୍କ ସହିତ ଏଇଭଳି ବ୍ୟବହାର କରାଯାଇଛି। ଆମେ ପଏଣ୍ଟ ଆଉ ଗୋଟେ ପଏଣ୍ଟକୁ ଯିବା, ଯେ ବର୍ତ୍ତମାନ ସବୁଠୁ ବଡ଼ କହୁଛେ ଯେତେ ଆଉ ଗୋଟେ ତଦନ୍ତକାରୀ ଟିମ୍ ଗଠନ କରାଯାଇଛି, ଗୋଟେ ତଦନ୍ତ କରିବା ଯେ ଡିଏମ୍ଇଟିଙ୍କ ଅଣ୍ଡର୍ ଗୋଟେ ଟିମ୍ ଗଠନ କରାଯାଇଛି, ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏସ୍ସିବିର, ସେଠି ସମସ୍ତେ ରହିଛନ୍ତି, ଆଜି ମଧ୍ୟ ଆସିଥିଲେ। ଆମେ ତ ଯେଉଁ ଅଛୁ, ଏହା ହେଉଛି ପ୍ରିନ୍ସିପାଲଙ୍କର କାର୍ଯ୍ୟାଳୟ, ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ଏଇ ସ୍ଥାନରେ ହିଁ ଆସିଥିଲେ ଡିଏମ୍ଇଟି, ଏଇଠାରେ ଆସି ପଚରା ଉଚରା କରିଥିଲେ। ତା ସହିତ ସେ ଯେଉଁ ଆଗାମୀ ଦିନରେ ସେ ଯାଇକି ପହଞ୍ଚିବେ, ଯେଉଁ ରହିଛି କାର୍ଡ଼ିଓଲୋଜି ବିଭାଗ, କାର୍ଡ଼ିଓଲୋଜି ବିଭାଗରେ ପହଞ୍ଚିବେ, ତାଙ୍କ ସହିତ ମଧ୍ୟ ଏଚ୍ଓଡ଼ିଙ୍କ ସହିତ ଆଲୋଚନା କରିବେ, କ'ଣ ରହିଥିଲା ଘଟଣା, କେମିତି କ'ଣ, କାହିଁକି ରବିବାର ଖୋଲାଗଲା, କିଏ ସେ ଖୋଲିବା ଭିତରେ ତାଙ୍କୁ ସହଯୋଗ କରିଥିଲା, ଚାବି କେଉଁଠୁ ଆଣିଲେ, କାରଣ ଯେଉଁ ୱାର୍କିଂ ଡେରେ କରାଯିବା କଥା କାମ, ତାକୁ କେମିତି ଆପଣ ହଲିଡ଼େରେ କରାଯାଉଛି, ସେ ଜିନିଷ
ବିଷୟରେ ମଧ୍ୟ ଆଲୋଚନା କରାଯିବ। କାରଣ ବହୁତ ଗୁଡ଼ିଏ ଯଦି କହିବା ଅଡ଼ୁଆ ସୂତା ଭଳି ଗୋଟେ ରହିଛି, କାରଣ ଛୁଟି ଦିନରେ କେମିତି ସେ ଡାକିଥିଲେ, ସକାଳ 9ଟାରୁ ସେ ଆସି ପହଞ୍ଚୁଛନ୍ତି, ପହଞ୍ଚିବା ପରେ ତାଙ୍କର ଚିକିତ୍ସା କରାଯାଉଛି, ଯେଉଁ ଯେଉଁ ଜିନିଷ କରାଯିବା ଆବଶ୍ୟକତା ନଥିଲା ତାକୁ ମଧ୍ୟ ସେ ଜିନିଷ କରାଯାଇଛି, ଯାହାଫଳରେ ଆଜି ଏତେ ବଡ଼ ଘଟଣା ଘଟିଲା। କାରଣ ଆମେ ଦେଖନ୍ତୁ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ବହୁତ ଲୋକ ନିର୍ଭରଶୀଳ ହେବ, କାରଣ ଓଡ଼ିଶା ସାରା ଲୋକ ନିର୍ଭରଶୀଳ, ତେଣୁ ନିହାତି ଭାବରେ ସମୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ବେଳେ କିଭଳି ଭାବରେ ଏମିତି ଘଟଣା ଘଟିଲା, ହୁଏତ ତାଙ୍କର ମାନସିକତା ନିନ୍ଦନୀୟ ଘଟଣା। ଏସ୍ସିବି ପରି ଏକ ବଡ଼ ମେଡିକାଲ ଯାହା ଉପରେ କେବଳ ଓଡ଼ିଶା ନୁହେଁ ରାଜ୍ୟ ବାହାରର ଅନେକ ପେସେଣ୍ଟ ନିର୍ଭର କରନ୍ତି, ସେଠାରେ ଯଦି ପେସେଣ୍ଟଙ୍କ ସାଙ୍ଗରେ ଏଭଳି କିଛି ବ୍ୟବହାର କରାଯାଉଛି, ପେସେଣ୍ଟଙ୍କ ସମ୍ପର୍କୀୟ ଏବଂ ନିଜେ ରୋଗୀ କେତେ ସୁରକ୍ଷିତ, ତାକୁ ନେଇ ବଡ଼ ପ୍ରଶ୍ନ ଗୋଟେ ପ୍ରକାର ସୃଷ୍ଟି ହେଉଛି। ତିନିଜଣିଆ କମିଟି ତ ଗଠନ ହୋଇଛି, ତଦନ୍ତ ଆରମ୍ଭ ହେଲାଣି, ତେଣୁ ତଦନ୍ତରେ ନିର୍ଯାସ କ'ଣ ବାହାରୁଛି ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମହାନ୍ତି, ସିଧାସଳଖ କଟକରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।